ସେ କହୁଛନ୍ତି ଯଦି ଆଦର୍ଶ ଗୃହସ୍ଥର ପ୍ରକୃତ ଲକ୍ଷଣ ଜାଣିବାକୁ ଚାହଁ, ତେବେ 8ଟି ଜିନିଷ ସେଇ ଗୃହରେ ଥିବା ଦରକାର। କଣ? ସାନନ୍ଦ ସଦନମ ସୁତସ୍ୟ ସୁଦୟ କାନ୍ତା ନ ଦୁର୍ଭାସିନୀ ସନ୍ମିତ୍ର ସୁଧନମ ରୁଚି ଚାଜ୍ଞ ପରାହ ସେବକଃ ଅତିଥିಂ ଶିବ ପୂଜନମ ପ୍ରତିଦିନମ ମିଷ୍ଠାନ୍ନ ଭୋଜନମ ଗୃହେ ସାଧୁ ସଙ୍ଗ ଉପାସନା ହିଁ ସତତମ ଧନ୍ୟ ଗୃହସ୍ଥାଶ୍ରମ। ଯଦି କୌଣସି ଗୃହରେ ଏଇ 8ଟି କର୍ମ ହେଉଥାଏ, ତେବେ ଧନ୍ୟ ସେ ଗୃହ। ପ୍ରଥମ ଜିନିଷ ହେଉଛି ସାନନ୍ଦ ସଦନମ, ଆନନ୍ଦ ସ୍ୱରୂପରେ ପ୍ରତିଷ୍ଠା। ତେବେ କ'ଣ ଅଭାବ ଅଛି? ଆମେ କାହିଁକି ସେ ଆନନ୍ଦକୁ ଉପଲବ୍ଧି କରିପାରୁନୁ ଯେତେବେଳେ ସ୍ୱୟଂ ଆନନ୍ଦର ସ୍ୱରୂପ ଆମ ପାଖରେ ଅଛନ୍ତି? ସେ କହୁଛନ୍ତି 3ଟି କାରଣ, 3ଟି ଅ। ପୁଣି ଗୋଟିଏ ହେଉଛି ଅଜ୍ଞାନତା। ପ୍ରଥମ, ଆମେ ଭୁଲି ଯାଇଛୁ ଯେ ସେ ହିଁ ଆମେ ହେଇଛୁ, ପ୍ରଥମ ଯାହା ଆମେ କହିଥିଲେ। ଦ୍ୱିତୀୟ, ସେଇ ଅଜ୍ଞାନତାର ଆଉ ଗୋଟିଏ ଆସୁଛି ଅଭିମାନ, ଅହଙ୍କାର, ଇଗୋ, ମୁଁ ଠିକ ସେ ଭୁଲ। ଏବଂ ସେଇ ଅଜ୍ଞାନତାରୁ ଅହଙ୍କାରରୁ ଆଉ ଗୋଟିଏ ଅ ଆସୁଛି ଯାହା ବହୁତ ଡେଞ୍ଜରସ୍, ସେଟା ହେଉଛି ଅସୂୟା, ଈର୍ଷା, ଦ୍ୱେଷ। ଗୋଟିଏ ଛୋଟ କାହାଣୀ, ଏବେକାର ଘଟଣା। ମୋର ଗୋଟେ ସାଙ୍ଗ ତା ସ୍ତ୍ରୀଙ୍କ ପାଇଁ ଗୋଟିଏ ଲୁଗା ନେଇକି ଗଲେ। ସାବିତ୍ରୀ ଓଷା ଥାଏ, 1500 ଟଙ୍କିଆ ଲୁଗା। ସ୍ତ୍ରୀ ବହୁତ ଖୁସି, ଆଉ ମୋ ସାଙ୍ଗ ବି ବହୁତ ଖୁସି ଯେ ଯାହା ହଉ ଆଜି ଅନ୍ତତଃ ପକ୍ଷରେ କିଛି ହବନି, ଘରେ ଲୁଗାଟା ଅଛି। କିନ୍ତୁ କିଛି ସମୟ ପରେ ତାଙ୍କ ପଡ଼ିଶା ଘରକୁ ତାଙ୍କ ସ୍ତ୍ରୀ ଗଲେ ଏବଂ ଆସିଲା ପରେ ଯଥା ପୂର୍ବಂ ତଥା ପରಂ। କହିଲେ କ'ଣ ହେଲା, ଲୁଗା ତ ପାଇଲ ନା? ତମେ ଜାଣ ତାଙ୍କ ଘରେ ତାଙ୍କ ସ୍ୱାମୀ ତମର ଅଧା ଦରମା ପାଆନ୍ତି ନା? ସେ ତ କେବେଠୁ ପାଆନ୍ତି। ଆଜି କ'ଣ ହେଲା, ତମେ କାହିଁ ଡାକିଲ? ନା ତମଠୁ ଅଧା ଦରମା ପାଇକି ଯାଅ ଦେଖିବ 5000 ଟଙ୍କାର ଲୁଗା ଆଣିଛନ୍ତି। ଆମେ ଆମର ସ୍ଥିତିରେ ସନ୍ତୁଷ୍ଟ। ସେଥିପାଇଁ ସେ କହୁଛନ୍ତି the most common reason of unhappiness is that we are equating our happiness with the objects we have. ଆମ ପାଖରେ କୋଉ ଦ୍ରବ୍ୟ, ତେଣୁ ପ୍ରତି ମୁହୂର୍ତ୍ତରେ ଆମର ଯୋଉ କମ୍ପାରିଜନ ରହୁଛି ଦ୍ରବ୍ୟ ପ୍ରତି। ସେଥିପାଇଁ ତୁଳସୀ ଦାସ ଗୋଟେ ବହୁତ ସୁନ୍ଦର କଥା କହିଛନ୍ତି। ସେ କହୁଛନ୍ତି ଦିନ କହେ ଧନବାନ କୁ ସୁଖୀ। ସେ କହୁଛି ଦିନ କହୁଛି ଯେ ଦରିଦ୍ର ପାଖରେ କିଛି ନାହିଁ, ସେ କହୁଛି ଧନବାନ ବହୁତ ସୁଖୀ। କାହିଁକି? ତା ପାଖରେ ଦ୍ରବ୍ୟ ଅଛି। ଧନବାନ କହେ ସୁଖ ରାଜା କୁ ଭାରି। ସେ କହୁଛି ମୋ ପାଖରେ କଣ ଅଛି? ମୋ ପାଖରେ ତ ପାୱାର ନାହିଁ ନା, ପାୱାର ଅଛି ରାଜା ପାଖରେ, ସିଏ ସୁଖୀ। ରାଜା କହେ ମହାରାଜା କୁ ସୁଖୀ, ମହାରାଜା କହେ ସୁଖ ଇନ୍ଦ୍ର କୁ ଭାରି। କାହିଁକିନା ତାଙ୍କ ପାଖରେ ଦୈବୀ ଗୁଣ ଅଛି। ତୁଳସୀ ଦାସ ବିଚାରି କହେ ହରି ଭଜନ ବିନା ସବୁ ଜୀବ ଦୁଃଖାରୀ। ସେ କହୁଛନ୍ତି ତମ ପାଖରେ ଯାହା ଥାଉ ଯେତେ ଥାଉ, ତମକୁ ଭୁଲିଯିବା ଉଚିତ ନୁହଁ, ତାହା କେବେ ବି ତୁମ ସାଙ୍ଗରେ ନଥିଲା ବା ରହିବନି। ଯଦି କିଏ ଜଣେ ରହିବ, ତାଙ୍କୁ ଯୋଉ ଦିନ ତମେ ଭଲ ପାଇବା ଆରମ୍ଭ କରିବ, ସେଇ ଦିନ ହିଁ ତୁମର ଆନନ୍ଦ। ଠାକୁର ସେଇଥିପାଇଁ କହୁଛନ୍ତି ଯାର ଯାହା ପ୍ରାପ୍ୟ ତାକୁ କରି ସମର୍ପଣ, ଥାଅ ବୀର ଅହର୍ନିଶ ଆନନ୍ଦେ ମଗନ। ଠାକୁରଙ୍କର ବାଣୀ। ଆମେ ଜାଣୁ ସେଇ ଘରର କଥା ଯୋଉ ଘରେ ଗୋଟେ ଲୋକ, ଯୋଉ ଗୋଟେ ପୁତ୍ର ମରିଗଲା ପରେ ମଧ୍ୟ ସେମାନେ ଠାକୁରଙ୍କୁ ନେଇ ଆନନ୍ଦ କରିବାକୁ ଭୁଲି ନାହାନ୍ତି। ତେଣୁ ସାନନ୍ଦ ସଦନ ପ୍ରଥମ। ଦ୍ୱିତୀୟ ହେଉଛି ସୁତଶ୍ଚ ସୁଦୟ। ଘରେ ଧୀ ଶକ୍ତି ସମ୍ପନ୍ନ ପୁତ୍ରମାନେ ଜନ୍ମ ହେବେ। କେମିତି ଜନ୍ମ ହେବେ? ଯଦି ଆମେ ଆଦର୍ଶ ହେଇନୁ, କୋଉ ସାହସରେ ଆମେ କହିପାରିବୁ ଆମ ପିଲାମାନେ ଆଦର୍ଶ ହେବେ? ଯଦି ଆମେ ଉନ୍ନତ ହେଇପାରିନୁ, କୋଉ ସାହସରେ ଆମେ କହିପାରିବୁ ଯେ ମୋର ସମସ୍ତ ପରିବାର ଉନ୍ନତ ହବ? ସେ କହୁଛନ୍ତି ଗୀତାର ଉକ୍ତି, ସୁଚିନାଂ ଶ୍ରୀମତାଙ୍ଗେ ହେ ଯୋଗ ଭ୍ରଷ୍ଟଂ ବିଜାତସ୍ୟ ସୁଦୟ କାନ୍ତା ନ ଦୁର୍ଭାସିନୀ। ଏଥିରେ ମୁଁ ଖାଲି ଗୋଟିଏ ଜିନିଷ ଆଡ୍ କରିବି, କାନ୍ତା ନ ଦୁର୍ଭାସିନୀ ମାନେ କେବଳ ପତ୍ନୀ ମିଷ୍ଟଭାଷୀ ହେବେ ତାର ଅର୍ଥ ସେୟା ନୁହଁ, ଉଭୟ ଉଭୟର ପରିପୂରକ ହେବେ। ତାହେଲେ ଅସୁବିଧା କ'ଣ? ପ୍ରତି ମୁହୂର୍ତ୍ତରେ ଦେଖନ୍ତୁ, ଆମର ପରିଚାଳକ ଭାଇ ହିଁ ଗୋଟେ ଏକ୍ଜାମ୍ପଲ ଦେଉଥିଲେ, ମୁଁ ତାକୁ ଭଲ ଲାଗେ ବୋଲି କହୁଛି। ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଗଲେ। କୋଉଠି ଝଗଡ଼ା ଲାଗିଲେ? ପୁଣି ଡାକ୍ତରଖାନାରେ। ସ୍ୱାମୀ କହୁଛନ୍ତି ଯେ ମୋ ପୁଅ ଡାକ୍ତର ହବ, ସ୍ତ୍ରୀ କହୁଛନ୍ତି ମୋ ପୁଅ ଇଞ୍ଜିନିୟର ହବ। ଜୋରସୋର ଝଗଡ଼ା। ପୁଣି ଡାକ୍ତର ଆସିଗଲେ, ରୁହନ୍ତୁ, ଝଗଡ଼ା କାହିଁକି? ନା ସିଏ କହୁଛନ୍ତି ପୁଅ ଡାକ୍ତର ହବ, ମୁଁ କହୁଛି ଇଞ୍ଜିନିୟର ହବ। ଆଚ୍ଛା ଠିକ ଅଛି, ପୁଅ ପୁଅ କୋଉଠି? ସେ କଣ ହେଲାଣି କି? ସେ ଜନ୍ମ ହେଇନି ପୁରା, ସେଇଥିପାଇଁ ଆସିଛୁ। ଚିନ୍ତା କରିବା କଥା ଯେ ଆମର ଇଗୋଟା। ତେଣୁ ସେ କହୁଛନ୍ତି ରେସ୍ପେକ୍ଟ, ଉଭୟ ଉଭୟଙ୍କୁ ସାହାଯ୍ୟ କରିବେ। ନ ଗୃହ ଗୃହ ମୁଚ୍ୟତେ ଗୃହିଣୀ ଗୃହ ମୁଚ୍ୟତେ। ଯେତେବେଳେ ଆପଣଙ୍କ ପରସ୍ପର ଭିତରେ ସମ୍ମାନ ବୋଧଟା ଡେଭଲପ ହବ, ବିଶ୍ୱାସ ଡେଭଲପ ହବ, ସେତେ ସେଇ ମୁହୂର୍ତ୍ତରେ। ମୁଁ ଏଇ ସମୟରେ ଗୋଟେ ଛୋଟ ଘଟଣା କହିବି, ସତ୍ୟ ଘଟଣା। ଅବ୍ଦୁଲ କାଲାମଙ୍କର ଜୀବନରେ ସେ ଲେଖିଛନ୍ତି। ସେ କହିଲେ ଯେ ଦିନେ ବହୁତ କ୍ଳାନ୍ତ ହେଇକି ବାପା ଫେରିଛନ୍ତି, ତାଙ୍କ ଘରକୁ, କାମ ଦାମ ସାରିକି ଘରୁ ଫେରିଛନ୍ତି, ବହୁତ କ୍ଳାନ୍ତ, ବସି ପଡ଼ିଲେ, ଖାଇବାକୁ ଆଣ। ଆଣିଲା ବେଳକୁ ତାଙ୍କ ମା ସେଦିନ କୌଣସି ଗୋଟେ ଘର କାମ କରୁ କରୁ ରୁଟିଟା ପୋଡ଼ି ଯାଇଛି ଏବଂ ପୋଡ଼ା ରୁଟିକୁ ନେଇକି ସେ ତରକାରୀ ନେଇକି ତାଙ୍କ ବାପାଙ୍କୁ ଦେଲେ। ଅବଦୁଲ କାଲାମ ବସି ଭାବୁଛନ୍ତି ଆଜି ହେଲା ଘରେ, ବାପା ଏତେ କ୍ଳାନ୍ତ ହେଇଛନ୍ତି। ତାଙ୍କ ବାପା କିଛି କହିଲେନି, ଶାନ୍ତ ମନରେ ଖାଉଛନ୍ତି, ପଚାରୁଛନ୍ତି କେମିତି କ'ଣ ପଢ଼ାପଢ଼ି ଚାଲିଛି। ସେ ସବୁ ତାଙ୍କ ସ୍ତ୍ରୀ ବୁଝିପାରିଲେ, କହିଲେ ଆଜି ଟିକେ ରୁଟିଟା ପୋଡ଼ି ଯାଇଛି, no problem dear, I like it, ଏତିକି କହିଲେ, କହିଲେ ମୋତେ ଭଲ ଲାଗେ କହି ଖାଇଲେ। ଖାଇକି ଯେତେବେଳେ ଶୋଇବାକୁ ଯାଉଛନ୍ତି ସେତେବେଳେ କାଲାମ ତାଙ୍କୁ ଯାଇକି ପଚାରିଲେ, ବାପା you really like burnt roti, ତମକୁ ସତରେ କ'ଣ ପୋଡ଼ା ରୁଟି ଏତେ ଭଲ ଲାଗେ? ସେ କହିଲା nobody likes burnt roti ବେଟା, କେହି ଭଲ ପାଆନ୍ତିନି ବର୍ଣ୍ଟ ରୁଟି, ତମେ କେମିତି କହିଲ? ସେ କହିଲେ listen sir, burnt roti never hurts anybody but harsh words does. ସେ କହିଲେ ଯଦି ସେଇ ଖରାପ ରୁଟିଟା ମୁଁ ଖାଇଲି, ମୋ ପ୍ରାଣକୁ ଆଘାତ ହେଲାନି, ମୋ ମନରେ କଷ୍ଟ ହେଲାନି, ମୋ ହୃଦୟରେ ଯନ୍ତ୍ରଣା ହେଲାନି, କିନ୍ତୁ ତାକୁ ନେଇକି ତୋ ବୋଉକୁ ଯଦି ମୁଁ ଦ୍ୱିପଦ କଥା କହିଥାନ୍ତି, ଦ୍ୱିପଦ ଗାଳି ଶୁଣିଥାନ୍ତି, ତାହେଲେ ତୋ ମାର ମନରେ କଷ୍ଟ ହେଇଥାନ୍ତା। ତାହେଲେ କୋଉଠି କି ଆଦର୍ଶ? ଏହା ହିଁ ତ ଆଦର୍ଶ ଯାହା ଠାକୁର ଚାହାନ୍ତି। ନିଜ ନିଜ ଭିତରେ ଏକ ପାରସ୍ପରିକ ବୁଝାମଣା, ଏକ ଅନୁଭବ। ସେଇଥିପାଇଁ ସେ କହୁଛନ୍ତି ସହଧର୍ମିଣୀ। ଏବଂ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଏଇଠି ମୁଁ ଋଷିଧାରା ଗୋଟିଏ ଜିନିଷ କହିବାକୁ ଚାହିଁବି। ଆମର ଋଷିଧାରା ଯାହା ଅଛି, ସେତେବେଳେ ସେ କହୁଛନ୍ତି ଯେତେବେଳେ ତମେ 7 ଫେର ନିଅ, ଯାହା ଆମକୁ ଆ ପୂର୍ବରୁ ଆଉ ଜଣେ ସନ୍ଥ ମଧ୍ୟ କହୁଥିଲେ, ମୋତେ ଭଲ ଲାଗିଥିଲା, ମୁଁ ଆପଣଙ୍କ ସହିତ ଆଉ ଥରେ ସେୟାର କରିବି ଯେ ଯେତେବେଳେ 7 ଫେର ନିଆଯାଏ ସେତେବେଳେ 4 ଥର ପୁରୁଷ ଆଗରେ ଘୁରେ ଏବଂ 3 ଥର ସ୍ତ୍ରୀ ଘୁରନ୍ତି। ଏଇଥିପାଇଁ ଯେ 4ଟି ଜିନିଷ ଅଛି ଯେଉଁଥିରେ ସ୍ୱାମୀର କର୍ତ୍ତବ୍ୟ, ସ୍ୱାମୀର ଡିସିସନ୍ is final, ଏବଂ 3ଟି ଏମିତି ଜିନିଷ ଅଛି ଗୃହରେ, ଘରରେ, ଯେଉଁଥିରେ କି ସ୍ତ୍ରୀର ଡିସିସନ୍ is final. ଏଇଟା ମନୁ ସଂହିତାରେ ବି ଅଛି। ସେ କହୁଛନ୍ତି ପ୍ରଥମ ହେଉଛି ପୁତ୍ର କନ୍ୟାଙ୍କର ଶିକ୍ଷା, decision lies on the husband. ସ୍ତ୍ରୀ ତାଙ୍କୁ ସହଯୋଗ କରିପାରିବେ, ତାଙ୍କୁ ସମର୍ଥ କରିପାରିବେ, କିନ୍ତୁ ଡିସିସନ୍ ପୁରୁଷଙ୍କର। ଏବଂ କହୁଛି ବହିର୍ବ୍ୟାପାର ସମ୍ପର୍କ, କାହା ସହିତ ମୁଁ କିଭଳି ବ୍ୟବହାର କରିବି, କିଭଳି ଚଳିବି, କାହା ସହିତ ସମ୍ପର୍କ ରହିବ ନ ରହିବ, ଏ ଡିସିସନ୍ ସ୍ୱାମୀର। ସ୍ତ୍ରୀ ତାଙ୍କୁ ସହଯୋଗ କରିବେ, ସ୍ତ୍ରୀଙ୍କଠୁ ସେ ପରାମର୍ଶ ନେବେ। ଏବଂ ଅର୍ଥ ବ୍ୟାପାର, କେଉଁ ବିଜନେସ୍ ଚାଲିବ, କିଭଳି ଭାବରେ ଆମେ ଅର୍ଥ ଉପାର୍ଜନ କରିବା, ତୁମେ ଚାକିରି କରିବ କି ମୁଁ କରିବି, କରିବାନି, କେମିତି ରହିବା, ଏ ସମସ୍ତ ଡିସିସନ୍ ସମସ୍ତେ ମିଶିକି ନେବେ, କିନ୍ତୁ ଫାଇନାଲ ଡିସିସନ୍ ପୁରୁଷର। ଏବଂ ଆଉ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଧର୍ମ। ଧର୍ମ ଉଭୟ ସହଧର୍ମିଣୀ ବୋଲି କୁହାଯାଇଛି, କିନ୍ତୁ final decision lies on the husband. ସିଏ ଯେଉଁ ଯାହାକୁ ଇଷ୍ଟ ରୂପେ ମାନିଛନ୍ତି, ଯାହାକୁ ଗୁରୁ ରୂପେ ମାନିଛନ୍ତି, ଯାହାକୁ ବରଣ କରିଛନ୍ତି, ତାହାଙ୍କୁ ସ୍ତ୍ରୀ ଗ୍ରହଣ କରିବା ଉଚିତ। ଧର୍ମ 4ଟି ଜିନିଷରେ ପୁରୁଷଙ୍କର ଡିସିସନ୍ ଫାଇନାଲ, କିନ୍ତୁ 3ଟି ଏମିତି ଜିନିଷ ଅଛି ଯେଉଁଥିରେ ମା ମାନଙ୍କର ଡିସିସନ୍ ଫାଇନାଲ, ସେଥିରେ ଭାଇମାନେ ଦଖଲ ଦେବା ଉଚିତ ନୁହଁ। ପ୍ରଥମ କ'ଣ? ସନ୍ତାନ ପାଳନ, ସନ୍ତାନମାନଙ୍କର ଶୁଶ୍ରୂଷା, ପିତାମାତାଙ୍କର ସେବା, ଏଥିରେ ଫାଇନାଲ ଡିସିସନ୍ ମା ମାନଙ୍କର। ଭାଇମାନେ ମାନେ ସେଥିରେ ସହଯୋଗ କରିବେ, ତାଙ୍କୁ ସାହାଯ୍ୟ କରିବେ, କିନ୍ତୁ କେମିତି ସେବା ହେବ, କେମିତି ସେମାନଙ୍କର ମନୋବୃତ୍ତି ଜାଣିକି କାମଟି ହେବ, ତାହା ସ୍ତ୍ରୀମାନଙ୍କର, ମା ମାନଙ୍କର କାର୍ଯ୍ୟ। ଦ୍ୱିତୀୟ, ପ୍ରଥମ ହେଲା ସନ୍ତାନ ପାଳନ ଏବଂ ପଶୁପକ୍ଷୀ। ଦ୍ୱିତୀୟଟି ହେଉଛି ଆଭ୍ୟନ୍ତରୀଣ ଶୃଙ୍ଖଳା। ଘରେ କେଉଁ ଜିନିଷ କେଉଁଠି ରହିବ, କେମିତି ତାର ବ୍ୟବହାର ହେବ, କେମିତି ଅନ୍ୟମାନେ ଆସିଲେ, ଅତିଥି ଅଭ୍ୟାଗତ ଆସିଲେ ତାଙ୍କର ସେବା ହେବ, ଆଭ୍ୟନ୍ତରୀଣ ବ୍ୟାପାର। ଏବଂ ତୃତୀୟଟି ହେଉଛି ଋତୁଚର୍ଯ୍ୟା ବା ଋତୁରକ୍ଷା। ଏଇ 3ଟି ଜିନିଷ ମା ମାନଙ୍କ ହାତରେ ନ୍ୟସ୍ତ, ଭାଇମାନେ ତାଙ୍କୁ ସହଯୋଗ କରିବେ। ସେ କହୁଛନ୍ତି ଯେଉଁ ମୁହୂର୍ତ୍ତରେ ଏଇ 3ଟିକୁ ଆମେ ବୁଝିଯିବା ଏବଂ ପ୍ରାକ୍ଟିକାଲି ଅନୁଭବ କରିବା ଚେଷ୍ଟା କରିବା, ସେଇ ମୁହୂର୍ତ୍ତରେ ଘର ଆଦର୍ଶ ହେଇଯିବ। ମୁଁ ଯେତେବେଳେ କହିଲି, କହିଲେ ଭଲ ଭଲ ପୋର୍ଟଫୋଲିଓ ଗୁଡ଼ା ଭାଇମାନେ ନେଇଗଲେ ଏବଂ ଆମକୁ ସହ ଛୋଟ ଛୋଟ ଦେଇଦେଲେ। କିନ୍ତୁ ନା, ତାର କାରଣ ମଧ୍ୟ ଅଛି। ଭଗବାନଙ୍କ ସୃଷ୍ଟିଟା ସେପରି ଆମକୁ ବୁଝିବାକୁ ହେବ। ତେଣୁ କାନ୍ତା ନ ଦୁର୍ଭାଷିଣୀ। ଚତୁର୍ଥ ହେଉଛି ରୁଚି ହିଶ୍ଚାଜ୍ଞ ପରାହ ସେବକାଃ। ଘରେ ତୁମର ସୁନ୍ଦର ସୁନ୍ଦର ତୁମର କର୍ତ୍ତବ୍ୟ ବୁଝୁଥିବା ଚାକର ବାକର ଥିବେ, ମିଷ୍ଟାନ୍ନ ଭୋଜନ ଗୃହେ, ଘରେ ସାତ୍ତ୍ୱିକ ଆହାର ହେଉଥିବ, ସାଧୁସଙ୍ଗ ଉପାସନା ହିଁ ସତତମ, ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଇଟାକୁ ଟିକେ ଖାଲି କହିବି। ଉପାସନା, ସେ କହୁଛନ୍ତି ତମେ ପ୍ରଥମେ ବୁଝିବା ଦରକାର ଯେ ତୁମର ଏହି ପରିବାରଟା ତୁମର ଗୃହ ନୁହେଁ, ତୁମର ଶରୀରଟା ପ୍ରଥମେ ତୁମର ଗୃହ। ବେଦ କହୁଛନ୍ତି ଶରୀରମ ଗୃହମ ଇତ୍ୟାହୁ। ଏବଂ ଏହି ଶରୀରରେ ଅନେକ ଗୁଡ଼ିଏ ଖରାପ ସଂସ୍କାର, କାର୍ଯ୍ୟ, ଦ୍ୱେଷ ସବୁ ଭରି ରହିଛି ଏବଂ ତାକୁ ନଷ୍ଟ କରିବା ପାଇଁ ପ୍ରଧାନ ଉପାୟ ହେଉଛି ସାଧୁ ସଙ୍ଗ ଓ ଉପାସନା ହିଁ ସତତ। ଥରେ ସନ୍ଥ କବୀରଙ୍କ ଘରକୁ, ସନ୍ଥ କବୀରଙ୍କ ବିଷୟରେ ଆମେ ସବୁ ଜାଣୁ, ସିଏ ଥିଲେ ମୁସଲମାନ କିନ୍ତୁ ଗୁରୁ କରିଥିଲେ ହିନ୍ଦୁ। ତ ତାଙ୍କର ଯେଉଁମାନେ ମୁସଲମାନ ଥିଲେ ସେମାନେ ବହୁତ ରାଗିଗଲେ, ମୌଲି କହିଲେ ଇଏ କ'ଣ ଗୃହସ୍ଥ ଆସିକି ହିନ୍ଦୁମାନଙ୍କୁ ଗୁରୁ କଲାଣି। ତେଣୁ ସମସ୍ତେ ପୁରା ପଲଟନ ନେଇକି ତାଙ୍କ ଘରେ ଦିନେ ପହଞ୍ଚିଗଲେ ୟାକୁ କନଭିନ୍ସ କରାଇବା ପାଇଁ। ରାଗିକି ଆସିଛନ୍ତି, ହୃଦୟରେ ଜ୍ୱାଳା ଅଛି, ଇଏ ଅଛି। ଯେତେବେଳେ ସେମାନେ ଆସନ୍ତି, କବୀର ତ ଜାଣିପାରିଲେ ତାଙ୍କ ଘର ଆଗରେ ଗୋଟେ ଅତ୍ୟନ୍ତ ପୁତି ଗନ୍ଧମୟ ଗନ୍ଧୁଥିବା ଗୋଟେ ମେଣ୍ଢାକୁ ବାନ୍ଧିଦେଲେ ଏବଂ ଘରେ ରହିଗଲେ। ସେମାନେ ଯେତେବେଳେ ଆସିଲେ ଦେଖିଲେ ବହୁତ ଜୋରେ ଗନ୍ଧ ବାହାରୁଛି। କହିଲେ କବୀର, ତମ ଗୁରୁ ତମକୁ ଏଇଆ ଶିଖେଇଛନ୍ତି? ତମେ ଆମେ ଏତେ ସାଧୁ ସନ୍ଥ ଆସିଲେ ତମେ ଗୋଟେ ଗନ୍ଧମୟ ମେଣ୍ଢାକୁ ତମ ଘରେ ବାନ୍ଧିଛ? ନା, କ୍ଷମା ଚାହୁଁଛି, କିନ୍ତୁ ଆପଣଙ୍କ ଶରୀର ରୂପୀ ଗୃହରେ ତ ତମେ ସେଇ ରାଗ ଦ୍ୱେଷ ରୂପକ ପ୍ରତିବନ୍ଧମୟ ସେଇ ମେଣ୍ଢାକୁ ବାନ୍ଧିକି ମୋ ପାଖକୁ ଆସିଛ, ମୁଁ ଆପଣଙ୍କୁ କେମିତି ଆହ୍ୱାନ କରିବି? ଏହି ଶରୀର ଭିତରେ ପ୍ରତି ଅବସ୍ଥାରେ, ପ୍ରତି ମୁହୂର୍ତ୍ତରେ ଆମର ଯୋଉ ଭାବନା ଅଛି ତାହାକୁ ହିଁ ତାହା ତ ଆମକୁ ଆଦର୍ଶ କରିବାକୁ ଦେଉନି। ସେଥିପାଇଁ ଭକ୍ତ କହିଛନ୍ତି, ଜାନି କତବାର ଫେରେ ଗେଛ ତୁମି ବଦ୍ଧ ଦ୍ୱାର ଦେଖେ, ଫେରେ ଗେଛ ହାୟ ହୃଦୟ ମାଝାରେ ଚରଣ ଚିହ୍ନ ରେଖେ। আমি জ্বালিয়া রখেছি বাতি তোমার লাগিয়া, ହୃଦୟ ମାଝାରେ ରଖିଛି ଆସନ ବାତି। ହେ ପ୍ରଭୁ, ମୁଁ ମୋର ହୃଦୟର ଦ୍ୱାରକୁ ବନ୍ଦ କରି ରଖିଛି। ତୁମେ କେତେ ଥର ଆସିଛ, କେତେ ଥର ଫେରି ବି ଯାଇଛ, ଜାନି କତବାର ଫେରି ଗେଛ ବଦ୍ଧ ଦ୍ୱାର ଦେଖେ। କିନ୍ତୁ ଆଜି ଯେତେବେଳେ ଅନୁଭବ କରୁଛି ହୃଦୟରେ ତୁମେ ହିଁ ମୋର ଆପଣାର ଥିଲ, ସେତେବେଳେ ମୋର ହୃଦୟର ଦ୍ୱାରକୁ ମୁଁ ଖୋଲିକି ରଖିଛି, ଯେତେବେଳେ ବି ଆସିବ ଫେରିବାକୁ ଦେବିନି। ତେଣୁ ଠାକୁର କହୁଛନ୍ତି, ପୁତ୍ର ତୁମେ ଭୁଲିଯାଅ ନାହିଁ, ଏହି ଶରୀର ତୁମର ନୁହେଁ ମୋର, ତୁମର ଏ ହୃଦୟ ତୁମର ନୁହେଁ, ଏହା ମୋର। ତେବେ ସର୍ବଶେଷରେ କେବଳ ଗୋଟିଏ ଘଟଣା କହି ମୁଁ ମୋର ସେବା ସମ୍ପନ୍ନ କରିବି। ଯାହା ଭାଇ କହୁଥିଲେ, କେତେଜଣ ରାଜି ଅଛ ଘର ଛାଡ଼ିକି ଯିବ? ଏହି ପ୍ରଶ୍ନ ବିବେକାନନ୍ଦଙ୍କୁ ବି ପଚରା ହେଇଥିଲା, ତୁମେ ତ ସନ୍ନ୍ୟାସ, ଘର କରିବାକୁ କାହିଁ କହୁଛ, ଛାଡ଼ିବାକୁ କାହିଁ କହୁନ? What is the way? ସୁନ୍ଦର ଉତ୍ତର ଦେଇଛନ୍ତି ବିବେକାନନ୍ଦ, he who plunges his headlongs into the luxury of the world has missed the way. ସେ କହୁଛନ୍ତି ସେ ଯେ ନିଜ ଜୀବନର ସମସ୍ତ ऐश ଆରାମରେ ଇନ୍ଦ୍ରିୟ ଲାଳସାରେ ଜୀବନକୁ ଅତିବାହିତ କରିଦେଇଛି, he has missed the way. Also, he has runs away from the world to meditate and die in the Himalayan cave for the search of God has also missed the way. ଏବଂ ସିଏ ମଧ୍ୟ ତାର ନିଜର ଜୀବନର ରାସ୍ତା ଭୁଲିଛି, ଯେ ଭଗବାନଙ୍କୁ ଖୋଜିବା ପାଇଁ ଗୁମ୍ଫାକୁ ଯାଇଛି, ବଣ ଜଙ୍ଗଲକୁ ଯାଇଛି। Then what is the way? The way is not to defy the world. The way is to defy the worldliness within you. ସେ କହୁଛି ଯେ ସଂସାର ତ୍ୟାଗ ନୁହେଁ, ତୁମ ଭିତରେ ଥିବା ସାଂସାରିକତାକୁ ତ୍ୟାଗ କର, ତାର କାମନା ବାସନାକୁ ତ୍ୟାଗ କର, ତାହା ହିଁ ଧର୍ମ, ତାହା ହିଁ ମାର୍ଗ। ତେଣୁ ପରିଶେଷରେ ମୁଁ କେବଳ ଏତିକି କହି ରଖିବାକୁ ଚାହେଁ ଯେ ଶ୍ରୀ ଶ୍ରୀ ଠାକୁର ଆମକୁ ସଂସାର କରିବାକୁ ଦେଇଛନ୍ତି, ସଂସାରୀ ହେବା ପାଇଁ କହିନାହାନ୍ତି। ଶ୍ରୀ ଶ୍ରୀ ଠାକୁର ଆମକୁ ସଂସାରରେ ରହିବାକୁ କହିଛନ୍ତି, ଆମ ଭିତରେ ସଂସାରକୁ ରଖିବାକୁ କହିନାହାନ୍ତି। ଆମେ ଭୁଲିଯିବା ଉଚିତ ନୁହେଁ, ଆଦର୍ଶ ଗୃହସ୍ଥ ଜୀବନ କେବଳ ଏକ ଆଶ୍ରମର ନାମ ନୁହେଁ। ଆଦର୍ଶ ଗୃହସ୍ଥ ଜୀବନ କେବଳ ବିବାହ କରି ବଂଶ ରକ୍ଷା କରିବାର ଏକ ପ୍ରକ୍ରିୟା ମଧ୍ୟ ନୁହେଁ। ଆଦର୍ଶ ଗୃହସ୍ଥ ଜୀବନ ସେଇ ସନାତନ ଧର୍ମକୁ, ଅଚିନ୍ତ୍ୟ ତତ୍ତ୍ୱକୁ ହୃଦୟରେ ଉପଲବ୍ଧି କରିବାର ଏକ ସହଜ ସରଳ ସାଧନା, ଯାହା ଠାକୁର ଆମକୁ ଦେଇଛନ୍ତି। ଆମେ ଭୁଲିଯିବା ଉଚିତ ନୁହେଁ, ଆମେ ଏତେ ବଡ଼ ଗୁରୁଙ୍କର ଶିଷ୍ୟ। ଅନାଦର୍ଶ ଜୀବନ ଆମକୁ ଶୋଭା ପାଏ। ଠାକୁର କହୁଛନ୍ତି, ବତ୍ସ, ତୁମର ଚରିତ୍ରର ବିମଳ ଜ୍ୟୋତିରେ ତୁମେ ତୁମର ଗୁରୁଦେବଙ୍କର ଜୀବନକୁ ଉଦ୍ଭାସିତ କର। ସନାତନ ଧର୍ମ ଅନୁସାରେ ଚଳି କିଭଳି ଜୀବନ ରକ୍ଷା କରିବାକୁ ହୁଏ, ଆଦର୍ଶ ରକ୍ଷା କରି ହୁଏ, ତାହା ତୁମେମାନେ ଶିକ୍ଷା ଦିଅ। ମୁଁ ଆଶୀର୍ବାଦ କରୁଛି, ତୁମେମାନେ ସଦ୍ଗୁରୁଙ୍କର ସନ୍ତାନ ରୂପେ ନିଜକୁ ପରିଚୟ ଦିଅ। ବାସ୍ତବିକ କେତେ ବଡ଼ ଏକ୍ସପେକ୍ଟେସନ। ତେଣୁ ମୁଁ ଠାକୁରଙ୍କ ପାଖରେ ଆଜିର ଏହି ଶୁଭ ଦିନରେ ଅନ୍ତରର ସହିତ ପ୍ରାର୍ଥନା କରୁଛି, ହେ ଗୁରୁଦେବ, ଆମର ପ୍ରତ୍ୟେକଟି ଆଚରଣ ହିଁ ତୁମ ନିକଟରେ ବ୍ୟୟିତ ହେଉ, ଆମର ଆଚରଣ ହିଁ ତୁମର ପ୍ରଚାର ହେଉ, ଆମର ଚିନ୍ତା ଚେତନା ବାକ୍ୟ ବ୍ୟବହାରରେ ତୁମର ମହତ୍ଵ ହିଁ ଫୁଟି ଉଠୁ। ତୁମ ରୂପ ଦେଖି, ତୁମ ଗୁଣ ଗାଇ, ତୁମରି ଆଦେଶ ପାଳି ଏମର ଜୀବନ ହେଇ ଉଚ୍ଚାପିତ, ଯିବୁ ନିତ୍ୟ ଧାମ ଚାଲି। ଜୟ।